ତମକୁ ମାଠିଆ ବୋଲି ଡାକି ମୁଁ ଭୁଲ କରିଛି ଭଗବାନ, ମୋତେ କ୍ଷମା କରିଦିଅ। ତମର ଏ ମାଠିଆ ଡାକ ମୋତେ ଆନନ୍ଦ ଦେଇଛି ଭୋଳା ଭାଇ। ଆପଣ ମୋତେ ଭାଇ ବୋଲି ଡାକୁଛନ୍ତି? ମାଧବର ଡାକିବା ଅଭ୍ୟାସ ତ, କେବଳ ମୁଁ ତାର ପୁନରାବୃତ୍ତି ହିଁ କରିଛି। ତାହେଲେ ଆପଣ କ'ଣ ସତରେ ମୋ ଲଡ଼ୁକୁ ମୋଠୁ ଛଡ଼େଇ ନେଇ ଯିବାକୁ ଆସୁଛନ୍ତି? ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ଭଗବାନ ବିଷ୍ଣୁ, ଆପଣ ଦୟାକରି ଆମ ପୁଅକୁ ଆମଠୁ ଛଡ଼େଇ ନିଅନ୍ତୁ। ମୁଁ ଜାଣେ ଏ ସଂସାର ମୋହ ମାୟାର ଭଣ୍ଡାର, ଆଉ ତମେ ସେଥିରୁ ମୁକ୍ତ ହବ ବା କେମିତି? କିନ୍ତୁ ମନେ ରଖ, ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ପ୍ରେମ ହେଉଛି ଗୋଟିଏ ସନ୍ତାନ ପ୍ରତି ତାର ମାଆର ଥିବା ପ୍ରେମ, ଯାହା ଅପରାଜିତାର ଲଡ଼ୁଙ୍କ ପ୍ରତି ରହିଛି। ତେବେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଲଡ଼ୁ ମୋ ସହିତ ସ୍ୱର୍ଗକୁ ଗଲେ ମଧ୍ୟ ଯେବେ ବି ଅପରାଜିତା ଭାବର ସହ ବାଲ ଗଣେଶଙ୍କୁ ସ୍ମରଣ କରିବେ, ତେବେ ଆପେ ଆପେ ବାଲ ଗଣେଶ ଲଡ଼ୁ ହେଇ ଏ ଘରେ ପହଞ୍ଚିଯିବେ। ଦେଖିଲେ ତ ତୁମେ ଯେତେବେଳେ ଜାଣିବ ମୁଁ ସେତେବେଳେ ପୁଣି ଆସିପାରିବି। ଏବେ ଖୁସି ହେଲେ ନା? ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, Sun Direct channel number 657, Tata Play channel number 1757, Videocon D2H channel number 1311 ku aaj hi visit karantu। Odisha ra samasta cable network re mathya Sidharth TV upalabdha। Apanaka TV paradare Sidharth TV dekhi parunathile, nija cable kimba DTH operator ku shighra jogajog karantu।